ମାନଙ୍କର ଇଜ୍ଜତ, ଭାଇମାନଙ୍କର ଇଜ୍ଜତ ଆଜି ପଥରେ ଗଡୁଛି। ବିଶ୍ୱ ଦରବାରରେ ଆଜି ହିନ୍ଦୁ ସମାଜ ପୁରା ନିର୍ଯାତିତ। ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣ, କାଲିମେଳାରେ ଦୋକାନ ବଜାର ବନ୍ଦ, ଶୋଭାଯାତ୍ରା କରି ଜଣାଇଲେ ପ୍ରତିବାଦ। ମାଲକାନଗିରି ଜିଲ୍ଲା କାଲିମେଳାରେ ଆଜି ବାଂଲାଦେଶରେ ହିନ୍ଦୁଙ୍କୁ ଆକ୍ରମଣ ନେଇ ତୀବ୍ର ପ୍ରତିବାଦ କରାଯାଇଛି। ଶୀଘ୍ର ବ୍ଲକର ବିଭିନ୍ନ ସ୍ଥାନରେ ଥିବା ଅନୁପ୍ରବେଶକାରୀଙ୍କୁ ହଟାଇବା ଲାଗି ଦାବି ହୋଇଛି। ସ୍ଥାନୀୟ ହାଟପଦାରୁ ବଜାର କମିଟି, ହିନ୍ଦୁ ଏକତା ମଞ୍ଚ, ଦଣ୍ଡକାରଣ୍ୟ ମହିଳା ମଞ୍ଚ, ସମସ୍ତ ଦଳରେ କର୍ମୀ, ଜନସାଧାରଣ ମିଶି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଭାରତ ମାତା କି ଜୟ, ହିନ୍ଦୁ ଅତ୍ୟାଚାର ହାୟ ହାୟର ନାରା ଦେଇଥିଲେ। भारत माता की, बोलो भारत माता की। वंदे वंदे। ମେଡିକାଲ ନିକଟରେ ପହଞ୍ଚିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ଆକ୍ରମଣକୁ ତୀବ୍ର ବିରୋଧ କରାଯାଇଥିଲା। ଅନୁପ୍ରବେଶକାରୀଙ୍କୁ ହଟାଇବା ଲାଗି ଦାବି ଜୋର ଧରିଲା। ତହସିଲଦାର ରାମପ୍ରସାଦ ସତ୍ୟରାଜ ଗୁରୁଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆଜି କାଲିମେଳାରେ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।